ନମସ୍କାର ସାଙ୍ଗମାନେ, ମୁଁ ରୂପାଲି ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍ରୁ। ସକାଳୁ ମୁଁ ବ୍ରସ୍ କରିଦେଲି। ଆଜି ଖରାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ତ। ତାପରେ ଆମେ ଆଳୁ କାଟିଦେଲୁ, ତାପରେ ପରଟା ବି ବନେଇଦେଲୁ। ନାନୀ ତାର ପରଟା ବନେଇ ଦେଉଥିଲା। ଆକ୍ଚୁଆଲି ଅଧା ମୁଁ ବନେଇଲି, ଅଧା ସିଏ ବନେଇଲା। ତ ଭିଡ଼ିଓରେ ମୁଁ ଯେତେବେଳେ ଭିଡ଼ିଓ ବନାଏ, ସିଏ ଟିକେ ବନେଇଦିଏ। ତ ମୁଁ ବି ବନେଇଛି, ସିଏ ବି ବନେଇଛି। ତାପରେ ଆମେ ପରଟା ଆଳୁ ଭଜା ଖାଇଦେଲୁ। ଖରାଟା ଯେ ଯେଉଁ ସୁନ୍ଦର ଲାଗୁଛି ସାଙ୍ଗମାନେ, ମୋ କ୍ୟାମେରାଟା ମାନେ ବୁଲି ବୁଲି ସେଠିକି ପଳାଉଛି। ତାପରେ ଆମେ ଖାଇଦେଲୁ। ଖାଇସାରିକି ବହୁତ କାମ ଥିଲା। ତାପରେ ଆମେ ଲଞ୍ଚ ବନେଇକି ଖାଇ ବି ଦେଲୁ। ତାପରେ ଆମେ ଏଠି ଖରାରେ ବସିଥିଲୁ, ଗାଈ ଜଗିଥିଲୁ, ମୁଁ ଆଉ ମୋ ସଖୀ। ସିଏ ତାଙ୍କ ଟିକେ ଫେସ୍ଟା ଟିକେ ଲୁଚଉଥିଲେ, ତାଙ୍କୁ ଭଲ ଲାଗେନି କ୍ୟାମେରାରେ ଆସିବା ପାଇଁ। ତାପରେ ଆମେ ଟିକେ ବସିଥିଲୁ ଏଠି। ତାପରେ ଆମେ ଟିକେ ଚା ବନେଇଲୁ। ନାନୀ ମୁଁ ଚା ପିଇଲୁ, ବନି ବି ତାର ବିସ୍କୁଟ ଖାଇଲା। ମୁଁ ତାପରେ ପଞ୍ଜାବୀ ତଡ଼କା ବି ତା ସାଙ୍ଗରେ ଖାଇଲି। ତାପରେ ମା ଆମର ଆଣି ଦେଇଥିଲା ଆମକୁ ପାଇଁ ମିଠା ଦହି। ମିଠା ଦହି ଆମେ ଖାଇଦେଲୁ। ତାପରେ ମୁଁ ବାପାଙ୍କୁ ରିକ୍ୱେଷ୍ଟ କଲି, ମୋତେ ଟିକେ ମାର୍କେଟ ନେଇକି ଚାଲ। ବାପା ପଚାରିଲେ, କ'ଣ କରିବୁ? ମୁଁ କହିଲି, ମୁଁ ସରାଇକେଲା ଢାବାର ସିଙ୍ଗଡ଼ା ଆଳୁଚପ ଖାଇବି, ଏଇଟା ବହୁତ ଟେଷ୍ଟି ଲାଗେ। ତ ସାଙ୍ଗମାନେ, ଯେଉଁମାନେ ସରାଇକେଲା ଢାବାରୁ ଖାଇଛନ୍ତି, କମେଣ୍ଟ କରିବେ। ତାପରେ ବାବା ପେଟ୍ରୋଲ ପକାଇଲେ, ତାପରେ ଆମେ ଘରକୁ ପଳେଇ ଆସିଲୁ। ବହୁତ ଟେଷ୍ଟି ଲାଗେ ସରାଇକେଲା ଢାବାର। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।